ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ମହାପ୍ରଭୁଙ୍କ ପତିତ ପାବନ ପତାକା ପବନର ଓଲଟା ଡାଇରେକ୍ସନ୍, ମାନେ ପବନର ବିପରୀତ ଦିଗରେ ଉଡ଼ୁଛି କି? ସମସ୍ତଙ୍କ ମନରେ ଗୋଟିଏ କଥା। କିନ୍ତୁ ଏଇ ବାତ୍ୟାରେ ସମସ୍ତେ କିଛି ନା କିଛି ଅନୁଭବ କରୁଛନ୍ତି, ଅନୁଭୂତି ମଧ୍ୟ କରୁଛନ୍ତି। କିନ୍ତୁ ମୁଁ ଯେଉଁ ଅନୁଭୂତି କଲି କାଳିଆ ସାଆନ୍ତଙ୍କ ସେ 5ଟା ସମୟରେ ପତାକା ପରିବର୍ତ୍ତନ ଦୃଶ୍ୟ, ଯେଉଁ ପତାକା ପରିବର୍ତ୍ତନ ସେବା ସମୟରେ, ଏଇ ଯେଉଁ ବର୍ଷ ବର୍ଷ କାଳ ଯେଉଁ ପ୍ରଶ୍ନ ମୋତେ ଲୋକ ପଚାରନ୍ତି ଆଉ ମୁଁ ଉତ୍ତର ବି ଦେଇଥାଏ, କିନ୍ତୁ ମୁଁ 100% ନଥାଏ। କିନ୍ତୁ ମହାପ୍ରଭୁଙ୍କର ସେ ଲୀଳା କାଲି ମୁଁ 100% ନିଜେ ଅନୁଭବ କରିଛି। କେମିତି ଜାଣିଛନ୍ତି? ଦେଖିବେ ଆପଣ, ବାତ୍ୟା ସମୟରେ, ଯେତେବେଳେ ବାତ୍ୟା ଆସିବା ସମୟରେ ସମୁଦ୍ରରୁ ପବନ ଆସିଥାଏ। ସମୁଦ୍ରରୁ ଯେତେବେଳେ ପବନ ଆସିବ, ତାହେଲେ ବାନା କେଉଁ ପଟକୁ ଉଡ଼ିବ? ପଛ ପଟକୁ ଉଡ଼ିବ। ମାନେ ସମୁଦ୍ର ଯଦି ଆମର ଦେଖିବେ, ଯଦି ପୂର୍ବ ଆଉ ଦକ୍ଷିଣ କୋଣରେ ଯଦି ଆମର ସମୁଦ୍ର ଥାଏ, ଏପଟ ସାଇଡ଼ରେ ଯେଉଁ ସମୁଦ୍ର ଥାଏ, ବାନାଟା କେଉଁ ପଟକୁ ଉଡ଼ିବ? ପଶ୍ଚିମ ପଟକୁ ଉଡ଼ିବ କି ନା ଉତ୍ତର ପଟକୁ ଉଡ଼ିବ? ସେୟା ତ। କିନ୍ତୁ ତାହା ଉଲ୍ଟା ଥିଲା। ମାନେ ପବନ ଆସୁଛି କେଉଁ ପଟୁ? ସମୁଦ୍ର ପଟୁ। ଉଡ଼ୁଛି ମଧ୍ୟ କେଉଁ ପଟକୁ ନା ସମୁଦ୍ର ପଟକୁ। ମାନେ ପବନର ବିପରୀତ ଉଡ଼ୁଛି ସେ ମହାପ୍ରଭୁଙ୍କ ପତିତପାବନ ବାନା। ଏଇଟା ଗୋଟେ ନିଜେ ଗୋଟେ ମୁଁ କାଲି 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 ମୁଁ ନିଜେ ଅନୁଭବ କଲି। ତାପରେ କ'ଣ ହେଲା ଦେଖନ୍ତୁ। ପୂର୍ବରୁ ଆମେ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲୁ କି ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ମହାପ୍ରଭୁ ବାତ୍ୟାକୁ ଦୁର୍ବଳ କଲେ କେତେବେଳେ? ଧଳା ବାନା ଯେତେବେଳେ ଉଡ଼ିଲେ, ମହାପ୍ରଭୁ କହିଲେ ଶାନ୍ତିର ପ୍ରତୀକ। ମହାପ୍ରଭୁ କହିଲେ କିଛି ହେବନି। କିନ୍ତୁ ତାପରେ ମୋର ଗୋଟେ ଡାଉଟ୍ ହେଲା, ନାଲି ବାନାଟା କାହିଁକି ଉଡ଼ିଲା ପୁଣି? ନାଲି ବାନା ମାନେ ରେଡ଼ର ସଂକେତ, ମାନେ ଖତରାର ସଂକେତ। କିନ୍ତୁ ମହାପ୍ରଭୁ ଧଳା ଯେଉଁ ଉଡ଼ିଲେ, ଲୋକଙ୍କୁ ଆଶ୍ୱାସନା ଦେଲେ ଯେ କିଛି ହେବନି। ନାଲି ବାନା ଯେଉଁ ଉଡ଼ିଲେନି, 5ଟା ଯେଉଁ ନାଲି ବାନା ଉଡ଼ିଲେ, ମହାପ୍ରଭୁ କହିଲେ ଏଇଟା ହେଲା ରେଡ୍, ଏଇଟା ହେଲା ରେଡ୍ ଜୋନ୍। ମାନେ ଏଠି ମୁଁ ଅଛି, ମୋ ଭକ୍ତ ଅଛନ୍ତି, ଏଇ ଭାରତବର୍ଷ ହେଲା ମୋର, ଇଏ ମୋ ମୋ ଏରିଆ, ଆଉ ଏଇ ସାରା ସାରା ସୃଷ୍ଟି ମୋ ଏରିଆ। ତେଣୁକରି ତୋ ପାଖରେ ତୁ ତୁ ଯେଉଁ ଶକ୍ତି ନେଇକି ତୁ ସେଇଠି ରା। ଧଳା ବାନାର ଶୂନ୍ୟ ଗଣ୍ଠି ଆମର ପଡ଼ିଥିଲେ ସବୁ ବାତ୍ୟାରେ ପରେ। ଆମ ମହାପ୍ରଭୁଙ୍କ ରାତିରେ ଯେଉଁ ଶୂନ୍ୟ ଗଣ୍ଠି, ପୂର୍ବ ଦିନ ମହାପ୍ରଭୁ ସେ ବାତ୍ୟାକୁ ବିନାଶ କରିଛନ୍ତି। ଯେଉଁ ରେଡ୍ ବାନା ଯେଉଁ ଉଡ଼ିଲା, ରେଡ୍ ବାନାରେ କ'ଣ ହେଲା ନା ମହାପ୍ରଭୁଙ୍କ ସହିତ ଦେଖିଲି ପୁରା ତୀକ୍ଷ୍ଣ ଭାବରେ ଯେଉଁପଟେ ମହାବାତ୍ୟା ସୃଷ୍ଟି ହେଇଥିଲା, ମାନେ ଦକ୍ଷିଣ ପୂର୍ବ ପଟେ, ଦକ୍ଷିଣ ପୂର୍ବ ପଟେ ପଶ୍ଚିମ ଆଡ଼କୁ ଯେଉଁ ଗତି କରୁଥିଲା, ତା ଏପଟୁ ବାଲେଶ୍ୱର ଏରିକି ରହିଲା, ସେଇ ପଟିଆ ହିଁ ପୁରା ରେଡ୍ ବାନାଟା ପୁରା ତୀକ୍ଷ୍ଣ ଭଳିଆ ଥିଲା। ତା ମାନେ ହେଲା ମହାପ୍ରଭୁ ମାନେ ରେଡ୍ କରିଦେଲେ, ମାନେ ରହିଯା, ମାନେ ବାତ୍ୟାକୁ କୁହାହେଲା ତୁ ରହିଯା ଆଉ ଆସେନା। ତେଣୁ ନାଲି ବାନା। କିନ୍ତୁ ଆଜି ଯେଉଁ ବାନାଟା ଉଡ଼ିଥିଲା, ସେଟା ଧଳା ବାନା। ତା ମାନେ ମହାପ୍ରଭୁ ଆଉ ଥରେ ଧଳା ବାନା ଉଡ଼ିକି କହିଲେ ଯେ କିଛି ହେବାର ନାହିଁ, ସବୁ କିଛି ଠିକ୍ ଠାକ୍ ଅଛି। ନିହାତି ଭାବରେ ସମସ୍ତେ ଆତଙ୍କିତ ହୁଅନ୍ତୁନି, ସମସ୍ତେ ଠିକ୍ ଠାକ୍ ରାସ୍ତାରେ ଯାଅ, ଚିନ୍ତାମୁକ୍ତ ହୁଅ। ମହାପ୍ରଭୁ ଏଇଟା ବି ସୂଚକ ଦେଲା ଧଳା ବାନା ଉଡ଼େଇକି। ନାଲି ପ୍ରଥମ ଉଡ଼ିଲା ନାଲି, ଧଳା, ତାପରେ ଉଡ଼ିଲା ନାଲି, ତାପରେ ଆଜି ଉଡ଼ିଲା ଧଳା। ତାମାନେ ମହାପ୍ରଭୁଙ୍କର ପୂର୍ଣ୍ଣ ସଂକେତ, ଯେତେବେଳେ ମହାପ୍ରଭୁ ଏଠି ଅଛନ୍ତି, ସେଠି କିଛି ହେବାର ନାହିଁ ଆମର। ଏଇଟା ଆମ ଆଶା ଓ ବିଶ୍ୱାସ। କିନ୍ତୁ ଯେଉଁ ପବନର ବିପରୀତ ଦିଗରେ ଯେଉଁ ବାନା ଉଡ଼ୁଥିଲା, କାଲି ମୁଁ ନିଜେ ରିଏଲାଇଜ୍ କରିଛି, ଏଇଟା ସତ୍ୟ ଘଟଣା। ପବନର ବିପରୀତ ଦିଗରେ ହିଁ ବାନା ମହାପ୍ରଭୁଙ୍କର କାଲି ଉଡ଼ିଥିଲା। ଆଉ ହୁଏତ ସବୁଦିନ ନ ଉଡ଼ିପାରେ, କିନ୍ତୁ ଏମିତି କିଛି ବିଶେଷ ଦିନ ଥାଏ ଯେଉଁଠିକି ମହାପ୍ରଭୁ ସବୁ ନୀଳାକୁ ସାଇଡ୍ କରିକି, ମହାପ୍ରଭୁ ଯେତେବେଳେ ତାଙ୍କ ଭକ୍ତ ପ୍ରତି ଯେତେବେଳେ ଆଞ୍ଚ ଆସେ, ଭକ୍ତଙ୍କ ପ୍ରତି ଯେତେବେଳେ କିଛି ଆସେ, ମହାପ୍ରଭୁ ସ୍ୱୟଂ ନିଜକୁ ଠିଆ କରିଦିଅନ୍ତି ଆଉ ସ୍ୱୟଂ ମହାପ୍ରଭୁ ଅଟକି ଯାଆନ୍ତି ତାଙ୍କ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁକରି ଆମ ତ କାଳିଆ ସାଆନ୍ତ ଏଇଆ ନା, ଆମର ହିଁ କାଳିଆ ସାଆନ୍ତ। ତେଣୁକରି ଆମ କାଳିଆ ସାଆନ୍ତ ସଦାବେଳେ ଗୋଟେ ନିଆରା। ତେଣୁକରି ସଦାବେଳେ ଭକ୍ତଙ୍କୁ, ଭକ୍ତ ବତ୍ସଳ ଶ୍ରୀହରି, ମାନେ ଭକ୍ତଙ୍କୁ ସଦାସର୍ବଦା ସେ ରକ୍ଷା କରିଥାନ୍ତି। ତେଣୁକରି ଯେଉଁ ପ୍ରଶ୍ନଟା ମୋର ବର୍ଷ ବର୍ଷ କାଳ ଥିଲା ଯେ ବାନା ବିପରୀତ, ପବନର ବିପରୀତ ଦିଗରେ ବାନା ଉଡ଼ୁଛି, କାଲି ମୁଁ ନିଜେ ରିଏଲାଇଜ୍ କରିଛି, ବାନା ସତରେ ବିପରୀତ ଦିଗରେ ଉଡ଼ୁଛି। ତେଣୁକରି ଆଶା ବିଶ୍ୱାସ ମହାପ୍ରଭୁଙ୍କର, ଆମ ଏଇ ଓଡ଼ିଶାରେ କେବଳ କେବଳ ଆମ ମହାପ୍ରଭୁ ହିଁ ଆମକୁ ସାହା ଓ ଭରସା। ଆଉ ସମସ୍ତେ ଯେଉଁ ଯେଉଁମାନେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ନିହାତି ଭାବରେ ତାଙ୍କରି ଚରଣକୁ ଆସନ୍ତୁ। କାରଣ କଳିଯୁଗର ଗୋଟିଏ ଠାକୁର କି ମହାପ୍ରଭୁ ସ୍ୱୟଂ ଶ୍ରୀହରିଙ୍କର ରୂପ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।